ଆଜି ଟିକେ ସୁନାମୁହିଁ ବୁଲିବାକୁ ଯାଉଥିଲେ ଖଣ୍ଡପଡ଼ାର ପାଖରେ ଥିବା ସୁନାମୁହିଁ ଡ୍ୟାମ୍। ତ ଏଠି ଥିଲା ସ୍ପେଶିଆଲ ଦହିବରା। ଭାଇର ଆଗ ସୁନାମୁହିଁ ପଛରେ ଯାଗ ଦହିବରାଟା ଖାଇଦେବି। ହଉ ତାହେଲେ ଖାଇଦେବା। ଏଠି ଟିକେ ଗହଳି ଅଧିକ ଥିଲା, ରାଜା କହିଲା ଆଉ ରହିକି ଖାଇଦେବା। ତ ଭାଇ ଏଠି ଦହିବରା ଦେଇଥିଲେ, ତା ସାଙ୍ଗକୁ ମସଲା ଉପରେ ଟିକେ କିଛି ପକେଇ ଦେଇଥିଲେ। ରାଜା ଦେଖ ଏଠି ଦହି ବୁନ୍ଦି ନା, ଏଇଟା କ'ଣ କହିଲୁ? ଏଇଟା ମଟର ଘୁଗୁନି ସ୍ପେଶାଲ ଖଣ୍ଡପଡ଼ାର। ଆଉ ମଟର ଘୁଗୁନି ଦେଖୁନୁ ଭାଇଙ୍କ ଆଳୁଦମଟା କେମିତି ଅଛି, ମସ୍ତ ହେଇଛି। କ୍ୱାଲିଟି ହେଇଛି। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ। ନାଦି ଦେବା ଆଉ, ଏତେ ଗହଳି ହେଇଛି ମାନେ ନିଶ୍ଚିନ୍ତ ଭଲ ଥିବ। ଭାଇ ସେଇଠୁ ଆଳୁଦମଟା ଦେଇଥିଲେ, ତାପରେ ଟିକେ ପିଆଜ ଦେଇଥିଲେ। ପିଆଜ ଖାଇବୁ ନା ନାଇଁ କି ରାଇ? ଖାଇବି। କାକୁଡ଼ି ଖାଇବି ନା। ରେ ଖାଲି ପିଆଜ ଅଛି ଦେଖୁନୁ। ଲଙ୍କାଗୁଣ୍ଡ ଖାଇବି ସବୁ। ନାଇଁ କମ ନାଇଁ ଲଙ୍କା ଅଧିକ ଦେଲେଣି ଭାଇ। ଦେଖୁନୁ ପ୍ଲେଟଟା କ'ଣ ଦେଖାଯାଉଛି ବେ, ଟମାଟୋ ସସ୍, ଚିଲି ସସ୍, ତାପରେ ସେଉ ଛିଞ୍ଚି ଦେଲେ ଭାଇ ମୁଠାଟେ। ପୁରା ବାଗିଲା ଦେଖାଯାଉଥିଲା। ସବୁଠୁ ବଢ଼ିଆ ଥିଲା ଭାଇଙ୍କର ଦହି ପାଣିଟା। ପିଲାଠୁ ଗୁଡ଼ା ସମସ୍ତେ ଭାଇ ପିଇପାରିବେ। ଏଥିରେ ଦହି ପାଣିରେ ଥିଲା କସ୍ତୁରୀ ମେଥି, ତା ସହିତ ଧନିଆ। ଆସୁଛନ୍ତି ବୋଲେ ଖଣ୍ଡପଡ଼ାରେ ଭାଇମାନେ ଯେତେ ଦେଖୁଛନ୍ତି କମେଣ୍ଟ କରନ୍ତୁ।